ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ତ ଆଜି ମୁଁ ମୋ ସ୍କିନ୍ କେୟାର ଆପଣମାନଙ୍କୁ ଦେଖେଇବି କି ମୁଁ କେମିତି ମୋ ସ୍କିନ୍ର କେୟାର ନିଏ, କେମିତି ଆପଣମାନେ ଆପଣଙ୍କ ସ୍କିନ୍କୁ ନ୍ୟାଚୁରାଲି ଗ୍ଲୋ ରଖିପାରିବେ। ତ ଏଠି ମୁଁ ଗୋଟେ ୱେଟ୍ ୱାଇପ୍ସ ନେବେ, କୌଣସି ବି ବ୍ରାଣ୍ଡର। ତ ପ୍ରଥମେ ସ୍କିନ୍ କେୟାର ଆଗରୁ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ, ଆପଣ ଫେସ୍, ନେକ୍କୁ ଭଲ ଭାବରେ କ୍ଲିନ୍ କରିବେ। ଏଥିରେ ଯଦି କିଛି ଏକ୍ସଟ୍ରା କେଉଁଠି କିଛି ଲାଗିଥିବ, ତ ଏଥିରେ ପୋଛି ହେଇଯିବ। ତ ଟିକେ ଆମେ ୟାକୁ ଶୁଖେଇ ଦେବା। ସବୁବେଳେ ମନେ ରଖିଥିବେ କି ୱାଇପ୍ସରେ ପୋଛିଲା ପରେ 5 ମିନିଟ୍ ୱେଟ୍ କରିବେ, ଦେନ୍ ତାପରେ ଆପଣ ଆପଣ ସ୍କିନ୍ କେୟାର କରିବେ। ମୁଁ ଏଠି ଦ ମମ୍ସ କୋ natural vitamin C face toner use କରୁଛି। ଆପଣମାନେ ଚାହିଁଲେ ଆପଣଙ୍କ ଚଏସ୍ରେ କିଛି ବି ଟୋନର୍ ୟୁଜ୍ କରିପାରିବେ। ତ ଏଇଟାକୁ ଡ୍ୟାବ୍ ଡ୍ୟାବ୍ କରି ପ୍ରଥମେ ଆପଣଙ୍କ ସ୍କିନ୍ରେ ଆଉ ଫେସ୍, ନେକ୍ ବୋଥରେ ଆପ୍ଲାଏ କରିବେ ଭଲ ଭାବରେ। ୱାନ୍ ମିନିଟ୍ ୱେଟ୍ କରିକି ଦେନ୍ ଆପଣ ସିରମ୍ ଲଗେଇବେ। ମୁଁ ଏଠି ବ୍ରିଲିଆଣ୍ଟି ବ୍ରାଇଟ୍ ସିରମ୍ ୟୁଜ୍ କରୁଛି। ଆପଣମାନେ ଆପଣଙ୍କ ଚଏସ୍ରେ କିଛି ବି ଲଗେଇ ପାରିବେ। ହାତରେ ପ୍ରଥମେ ଭଲ କରି ଏଇଟାକୁ ମସାଜ କରି ଦେନ୍ ଫେସ୍ରେ ଆପ୍ଲାଏ କରିବେ। ଡାଇରେକ୍ଟ ଫେସ୍ରେ ଆପ୍ଲାଏ କରିବେନି। ଦେନ୍ ତାକୁ ଭଲ ଭାବରେ ମସାଜ କରିବେ। ଯେତେ ମସାଜ କରିବେ, ସେତେ ମୁହଁର ଗ୍ଲୋଟା ନ୍ୟାଚୁରାଲି ଆସିବ। ଦେନ୍ ଆର ୱାନ୍ ମିନିଟ୍ ପୁଣି ଅପେକ୍ଷା କରିବେ। ମନେ ରଖନ୍ତୁ, ସମସ୍ତଙ୍କ ସ୍କିନ୍ ଟାଇପ୍ ଅଲଗା ଅଲଗା। ଆପଣଙ୍କର ଯେଉଁ ଟାଇପ୍ର ସ୍କିନ୍, ସେଇ ଟାଇପ୍ର ସବୁବେଳେ ପ୍ରଡ଼କ୍ଟ ୟୁଜ୍ କରିବେ, ବେଟର୍ ରେଜଲ୍ଟ ଆସିବ। ତ ମୁଁ ଏଠି ସେଟାଫିଲ୍ର ମଇଶ୍ଚରାଇଜର୍ କ୍ରିମ୍ ୟୁଜ୍ କରିଛି ଫେସ୍ ଆଣ୍ଡ ନେକ୍। କେବେ ବି ନେକ୍କୁ ଭୁଲିଯିବେ ନାହିଁ। ଫେସ୍ ସହିତ ସବୁବେଳେ ମନେ ରଖିବେ କି ନେକ୍କୁ ମଧ୍ୟ ସ୍କିନ୍ କେୟାର ସହିତ ଆଟାଚ୍ ରଖିବେ। ଭଲ ଭାବରେ ସ୍କିନ୍କୁ ମସାଜ କଲା ପରେ ୱାନ୍ ମିନିଟ୍ର ପୁଣି ଗ୍ୟାପ୍ ରଖିବେ। ଦେନ୍ ପୁଣି ମୁଁ ଗୋଟେ ଏଠି ୟୁଜ୍ କରିଛି ପ୍ରଡ଼କ୍ଟ, ମାଇ ଗ୍ଲାମ୍ ଗ୍ଲୋ ବ୍ରାଇଟିଂ ମଇଶ୍ଚରାଇଜର୍ କ୍ରିମ୍। ତ ମୁଁ ସବୁର ପ୍ରଡ଼କ୍ଟର ଲିଙ୍କ୍ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣମାନଙ୍କୁ ବାଏ କରିବାରେ ସୁବିଧା ହେଇଯିବ। ତ ଆ ସ୍ମେଲ୍ଟା ବହୁତ ହି ସୁନ୍ଦର। ସବୁବେଳେ ମନେ ରଖିବେ, ଯେତେ କମ୍ କ୍ୱାଣ୍ଟିଟି ଆପଣ ଫେସ୍ ଆଉ ନେକ୍ରେ ଲଗେଇବେ, ସେତେ ଭଲ ରେଜଲ୍ଟ ଆସିବ। ତ ମୁଁ ଚାରିଆଡ଼େ ଏମିତି ଲଗେଇ ଦେଉଛି, କମ୍ ହିଁ ଲଗେଇଛି। ତ ଭଲ ଭାବରେ ତାକୁ ହ୍ୟାଣ୍ଡରେ ମସାଜ କରିବେ। ଯେତେ ଭଲ କରି ମସାଜ, ଗୋଟେ ଡିରେକ୍ସନରେ ହିଁ ମସାଜ କରିବେ, ତ ସେତେ ରେଜଲ୍ଟ ଭଲ ଆସିବ। ଆପଣମାନେ ଦେଖିପାରୁଥିବେ, ମୋ ଫେସ୍ରେ ଗୋଟେ ଗ୍ଲୋ ଆସିଗଲାଣି। ଏଇ ସ୍କିନ୍ କେୟାର ପରେ ଆପଣମାନଙ୍କୁ ଆଉ ମେକଅପ୍ର ଆବଶ୍ୟକତା ପଡ଼ିବନି। ଯଦି ଆପଣମାନେ ଚାହୁଁଥିବେ, ଦେନ୍ ଏ ସ୍କିନ୍ କେୟାର ପରେ ହିଁ ମେକଅପ୍ କରିବେ। ବିଫୋର୍ ଆଣ୍ଡ ଆଫ୍ଟର ଆପଣମାନେ ଦେଖନ୍ତୁ, କେତେ ଗ୍ଲୋ କରୁଛି ମୋ ସ୍କିନ୍। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।